ବାଲେଶ୍ୱର ଜିଲ୍ଲା ବାଲ୍ୟାପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗ୍ରାମରେ ଏବେ ଗୁଣ୍ଡାରାଜ ଆରମ୍ଭ ହୋଇଛି। କିଛି ଅସାଧୁ ଲୋକ ସରକାରୀ ଜମି ଉପରେ ନଜର ରଖି ଜମି ହାତେଇବା ପାଇଁ ଖାଲି ପଡ଼ିଥିବା ସରକାରୀ ବେସରକାରୀ ଜମିକୁ ବିଭିନ୍ନ ପ୍ରକାରର ଉପାୟରେ ନିଜ କବ୍ଜାକୁ ନେଉଛନ୍ତି। ବାଧା ଦେଲେ ଖଣ୍ଡା ଭୁଜଲିରେ କଥାବାର୍ତ୍ତା ହେବାକୁ ଖୋଲାମଖୋଲା ଧମକ ଦିଆଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସାଉଡ଼ି ଗ୍ରାମ ପଞ୍ଚାୟତ ସାଉଡ଼ି ମୌଜା ଖାତା ନମ୍ବର 550 ପ୍ଲଟ ନମ୍ବର 173 ଅଟେ। 4 ନମ୍ବର ୱାର୍ଡର ସରସ୍ୱତୀ ପୂଜା ମଣ୍ଡପ ନିକଟରେ ଚାଲିଥିବା ମୋ ସେବା କେନ୍ଦ୍ର ଆଗରେ ସରକାରୀ ସ୍ୱୀକୃତିପ୍ରାପ୍ତ ମୋ ସେବା କେନ୍ଦ୍ର ଆଗରେ ହରିଚନ୍ଦ୍ର ପଟ୍ଟାୟତ ପିତା ଚିତ୍ରସେନ ପଟ୍ଟାୟତ ଏବଂ ପପୁ ପଟ୍ଟାୟତ ଜୋର ଜବରଦସ୍ତ କିଛି ଟେଣ୍ଟ ବାଉଁଶ ଗଦା କରି ମୋ ସେବା କେନ୍ଦ୍ର ଆଗକୁ ବିରୋଧ ଅବରୋଧ କରିଛନ୍ତି। ଫଳରେ ଲୋକମାନେ ସେବା କେନ୍ଦ୍ରକୁ ଦେଖି ନ ପାରି ନିଜର ଡିଜିଟାଲ କାମ ପାଇଁ ଅନ୍ୟତ୍ର ଚାଲିଯାଉଛନ୍ତି, ଯାହାଦ୍ୱାରା ମୋ ସେବା କେନ୍ଦ୍ରର ମାଲିକକୁ ଭୂକ୍ଷତି ସହିବାକୁ ପଡୁଛି। ଫଳରେ ବାପ ଓ ପୁଅ ଉଭୟ ମିଶି ସରକାରୀ ଜାଗା ଉପରେ ଜୋର ଜବରଦସ୍ତ ବାଉଁଶ ଗଦା ରଖିବା ଯୋଗୁଁ ବିଭିନ୍ନ ପ୍ରକାରର ବିଷଧର ସାପ ଆସି ରହିବା ସହ ପଚା କୁକୁଡ଼ାଗୁଡ଼ିକ କୁକୁରମାନେ ଆଣି ଭିତରେ ଖାଉଛନ୍ତି। ଗ୍ରାମବାସୀମାନେ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସେବା କେନ୍ଦ୍ରର ମାଲିକ ଜ୍ୟୋତିରଞ୍ଜନ ପଟ୍ଟାୟତ ପ୍ରଥମେ ଏ ଘଟଣା ବାବଦରେ ସାଉଡ଼ି ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ନ ହୋଇପାରିବାରୁ ଜ୍ୟୋତିରଞ୍ଜନ ପଟ୍ଟାୟତ ସାର୍ଥା ପାଣ୍ଡି ଏବଂ ସ୍ଥାନୀୟ ଆର୍ଆଇ ବାଲ୍ୟାପାଳ ତହସିଲଙ୍କ ପାଖରେ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏ ବାବଦରେ କିଛି ଅସାଧୁ ଲୋକମାନଙ୍କ ସହିତ ପ୍ରଶାସନିକ ଅଧିକାରୀଙ୍କ ହାତ ଥିବା କଥା ଜ୍ୟୋତିରଞ୍ଜନ ପଟ୍ଟାୟତ ବିଭିନ୍ନ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜିକୁ ମୁଁ ଦୋକାନ 2 ବର୍ଷ ଧରି କରିଛି। ଏଠି ଆମର ହରିଶ୍ଚନ୍ଦ୍ର ନାମିତ ଓ ପପୁ ନାମିତ ଜବରଦଖଲ କରି ବାଉଁଶ ଷ୍ଟାଣ୍ଡ କରିଛନ୍ତି। ମୁଁ ନିବେଦନ କରିବ ଆର୍ଆଇ ସାର୍ଙ୍କୁ, ସିଏ ଆର୍ଆଇ ସାର୍ ଆସି ଇନକ୍ୱାରି କରିଗଲେ, ଗଲା ଫଳରେ ତାଙ୍କର ପିଅନକୁ ପଠାଇଥିଲେ, ପଠାଇବାରୁ ସିଏ ତାଙ୍କର କଥାକୁ ଅବମାନନା କରିଛନ୍ତି। ଆମର ଏ ବାଉଁଶ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି, ଲୋକଙ୍କର ଯାହା ଅସୁବିଧା ରହୁଛି, ଆଉ କିଛି ପଚା କୁକୁଡ଼ା ଆଣି କୁକୁର ତା ବାଉଁଶ ଆଜି 5 ବର୍ଷ ଗୋଟିଏ ଅସୁବିଧା ଟିକେ ହେଉଛି ଆଉ କୁକୁର ଗୋଟେ ହେଡ଼ା ଗୋଟେ ଘିଣି ଆସିଥିଲା, ସେ ରାଗାରଗି କରିବାର ସେ କୁକୁର ଘିଣିକି ମୁଁ ଏ ବାଉଁଶ ବିଷୟରେ ଯାହା ଦେଖୁଛି, ଆମର ଉତ୍ତର ତ ଆମର ଦକ୍ଷିଣ ତରଫରୁ ଯଦି ଗୋଟେ ସାଇକେଲ ଆସେ ବା ପଶ୍ଚିମ ତରଫରୁ ଗୋଟେ ସାଇକେଲ ଆସିବ ବା ଆମର ପୂର୍ବ ସାଇକେଲ ଆସିବ, ଏ ବାଉଁଶ ଉତ୍ତର ତରଫ ସାଇକେଲକୁ ଅବରୋଧ କରୁଛି। ତା ଫଳର ଦୁଇ ପଦ ଆମର ପୂର୍ବ ଆମର ପଶ୍ଚିମ ସାଇକେଲ ସାଇକେଲ ଉତ୍ତର ସାଇକେଲ ଏଜେଣ୍ଟ ହେବାର କେନେ ବାଜିବାର ପ୍ରଶ୍ନ ବହୁତ ମୁଁ ଦେଖିଲାଣି। ଟେଣ୍ଟ ଆପଣଙ୍କର ଆମ ଗାଁରେ ଟେଣ୍ଟ ଟେଣ୍ଟ ଯେଉଁ ମରା କରି ଯେଉଁ ପିଲାଟି ତା ନାଁ ହେଉଛି ହରିଚନ୍ଦ୍ର ପଟ୍ଟା, ସେ ଦୀର୍ଘ ଦିନ ଧରି ସେଠାରେ ବାଉଁଶ ରଖୁଛି। ଆପଣଙ୍କର ଏଇ 2-5 ଦିନ ତଳେ ଆପଣଙ୍କର ସେ ଜ୍ୟୋତିରଞ୍ଜନ ପଟ୍ଟା ଯେଉଁ ସେଠି ଆପଣଙ୍କର ମୋ ସେବା କେନ୍ଦ୍ର ଖୋଲିଅଛି, ସେ ମୋତେ ଗୋଟେ କମ୍ପ୍ଲେନ୍ ଦେଇଥିଲେ କ'ଣ କି ସେ ମାନେ ଟେଣ୍ଟ ବାଉଁଶ ଏଠି ରଖିବା ଦ୍ୱାରା ମୋର ଦୋକାନରେ କ'ଣ କି ଆପଣଙ୍କର ନେଟ୍ ପ୍ରୋବ୍ଲେମ୍ ହେଉଛି, ତ ଦୋକାନ ଚୋରି ହେଇଯିବାର ସମ୍ଭାବନା ଅଛି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଇଥିଲେ। ସେଇ ବାବଦରେ ମୁଁ ଉଭୟପକ୍ଷଙ୍କ ପଞ୍ଚାୟତ ଅଫିସରେ ଡକା କରି ଭଦ୍ରଲୋକ ନେଇ ବସିଥିଲି। ତ ଉଭୟପକ୍ଷଙ୍କ କଥା ଆଲୋଚନାରୁ ଯାହା ଜଣାପଡ଼ିଲା, ଯେତିକି ଯାହା ପ୍ରସ୍ତାବ ଦିଆଗଲା ହରିଚନ୍ଦ୍ରକୁ, ସେଥିରେ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲା। ତ ପ୍ରସ୍ତାବ ରଖିଥିଲେ ଆପଣ ଯଦି ଯେଉଁ ଟେଣ୍ଟଟା ମାରିଛନ୍ତି ସେଥିରେ ଯେଉଁ ବାଉଁଶଟା ଯେଉଁ ରଖିଛନ୍ତି ସେଥିରେ ଆପଣଙ୍କର ବାଉଁଶଟାକୁ ଜରିରେ ଗୁଡ଼େଇ ଦିଅନ୍ତୁ, ନହେଲେ ଟିକେ ପଛ ଯେଉଁ ଆପଣଙ୍କର ଟେଣ୍ଟ ପଲାଟାକୁ ଆପଣଙ୍କର ଯେଉଁ ଟେଣ୍ଟ ଇଏଟା ହେଇଛି ସେଟା ଟିକେ ଡାଉନ୍ କରିଦିଅନ୍ତୁ। ସେ ମୋତେ ତାଙ୍କୁ ଜିଦିରେ କହିଲେ କ'ଣ ନା ମୋତେ ବାଉଁଶ ପୁରା ଉଠେଇ ନେଇଛି ଆଉ ସେଟା ଏବେ ଖୋଲି ପାରିବିନି, ମୁଁ ଗଲେ ସେ ଇଏ କରିବି। ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲ୍ୟପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।